ଠିକ ସେତିକି ବେଳେ କିଏ ଗୋଟେ ପଛପଟୁ ଆସି ମୁକ୍ତିଙ୍କ ମୁହଁକୁ ରୁମାଲରେ ଜାବୁଡି ଧରୁଛନ୍ତି। ସେତିକି ବେଳେ ମୁକ୍ତି ସେନ୍ସଲେସ୍ ଯାଉଛନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ସୌମେନ୍ଦ୍ର ଅଫିସିଆଲ କୁ। ଆଜି ଆମେ ଜାଣିବା ମୋ ସିନ୍ଦୁରର ଅଧିକାର ସିରିଏଲର ଆଜିର ପ୍ରମୋ ଭିଡିଓରେ କଣ କଣ ନୂଆ ଘଟଣା ଦେଖିବାକୁ ମିଳିବ। ଆଜିର ଭିଡିଓରେ ଆସିବ ଏକ ବଡ ରୋମାଞ୍ଚ ଘଟଣା। ଦୟାକରି ଭିଡିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରିଦବା, ଲେଟ୍ସ ଗୋ। ମୁକ୍ତି ବାଟରେ ଚାଲି ଚାଲି ଯାଉଥିବା ସମୟରେ ହଠାତ୍ ଏକ ଛାୟାର ଚିତ୍ର ଦେଖାଯିବ। ତାପରେ ଆଦି କହିବେ ଏ ମୁକ୍ତି କୁଆଡେ ଗଲେ କେଜାଣେ। ଠିକ ସେତିକି ବେଳେ କିଏ ଗୋଟେ ପଛପଟୁ ଆସି ମୁକ୍ତିଙ୍କ ମୁହଁକୁ ରୁମାଲରେ ଜାବୁଡି ଧରୁଛନ୍ତି। ଠିକ ସେତିକି ବେଳେ ମୁକ୍ତି ସେନ୍ସଲେସ୍ ଯାଉଛନ୍ତି। ତାପରେ ଯାହା ହେଲା ଆପଣ ମାନେ ଜାଣିଲେ ଆପଣଙ୍କର ହୋସ୍ ଉଡିଯିବ। ପ୍ରଥମେ ଏଇ ଭିଡିଓରେ ଲାଇକ୍ ଟେ କରନ୍ତୁ ଏବଂ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଅନ୍ କରନ୍ତୁ। ହଁ, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ସିଏ ଆଉ କେହି ନୁହେଁ, ଲଙ୍କା ସାରା ଗୁଣ୍ଡା ଦାଢିଆ ହୁଆ ମୁକ୍ତିଙ୍କୁ ଟେକି ନେଇ ଚାଲି ଯାଉଛନ୍ତି। ଓ ତାପରେ କାର ପଛପଟ ଟିକିରେ ମୁକ୍ତିକୁ ଶୁଆଇ ଦେଇକି କହୁଛନ୍ତି ଆଇ ଆମ୍ ସୋ ସରି ମାଇ ଡାର୍ଲିଂ। ତମେ ଯଦି ଭଲରେ ଭଲରେ ମାନି ଯାଇଥାନ୍ତ ତମେ ମୋ ମୁକ୍ତି, ତାହେଲେ ତମକୁ ମତେ କିଡନାପ କରିବାକୁ ପଡିନଥାନ୍ତା। ପୂର୍ବଥର ଆଦି ସିନା ତମକୁ ମୋ ପାଖରୁ ଛଡେଇ ନେଇଥିଲା, କିନ୍ତୁ ଏଥର ମୋର, ତୁମେ କେବଳ ମୋର। ତାପରେ ଆଦି କହୁଛନ୍ତି ମୁକ୍ତିଙ୍କୁ ମୋ ପାଖରୁ କେହି ବି ଛଡେଇ ନେଇ ପାରିବେ ନାହିଁ। ସିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି ମୁଁ ତାଙ୍କୁ ନିଶ୍ଚୟ ଖୋଜିକି ଆଣିବି ଓ ତାଙ୍କର କିଛି ବି ହବାକୁ ଦେବି ନାହିଁ। ମୋ ସିନ୍ଦୁରାର ଅଧିକାର ଏଇ ଶୁକ୍ରବାର ରାତି 8:30ରେ ଆପଣ ମାନେ ଦେଖିପାରିବେ ତରଙ୍ଗ ଓ ତରଙ୍ଗ ପ୍ଲସ ରେ। ଦୟାକରି ତରଙ୍ଗ ଓ ତରଙ୍ଗ ପ୍ଲସ କୁ ଭିଜିଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ।